हेलो स्टूडेंट, वेलकम टू माय चैनल, वेलकम टू सक्सेस टाइम एजुकेशन। आज बहुत बड़ टॉपिक रे जस्ट खाली 2 मिनट 3 मिनट में आप टाइम वेस्ट करी, बट आप निहाती नेसेसिटी एटा देखिबार अछि, बुझिपारले। एंड आज टॉपिक आप जानते जो कालीटा रिसेंटली न्यूज आसला कि नो गवर्नमेंट एग्जाम विदिन 2 इयर्स। ओके, 2 वर्ष भितर आपको कौन सी गवर्नमेंट एग्जाम आपको इश्यू करी हेबनी, मीन्स गवर्नमेंट एग्जाम न्यू पोस्ट आपको क्रिएट हेबनी। बहुत सारे चैनल अच्छा याडु साडू किसी न जाने कि न्यू पोस्ट मैंने से भावुंत न्यू पोस्ट आ रे। ओके, सेमती किसी ना मुझे आपको डायरेक्ट आपको फैक्ट कह यहाँ ही आपको ट्रू फैक्ट एंड आगे यहाँ ही घटव। एंड जोटा भी मो पाखे आसाला कि आसीस्ट सेक्रेटेट एसओ आप अगस्ट में बाहर। ओके, सी स्टॉप हो जाए। ओके, सेक्रेटेरी एसओ एवं आप आशा भी करेंगे कि आपको 1% भी बाहर, 1% भी बाहर चान्स ही ना। ओके, यहाँ मुझ ट्रू फैक्ट कौच, बट आगू आपको डीमोटिवेट बहुत लोग पिला कह कि डीमोटिवेट होवार अच्छे, कौन सी डीमोटिव हेबार नहीं जोटा ट्रू फैक्ट कौच। ओके, मुझे जदि भी कहि सेक्रेटेट एसओ का डिसेम्बर बाहर, जदि भी न भाला आप आसिक यही चैनल आसिक शोधे। ओके, मुझे जानी पीला अभ्यास है, यहाँ नीतिगत अभ्यास, तेणु जोटा सतकता मुझे तो आगे मुझे डिस्कसन करी। तो चलतु आगे डिस्कसन करवा से जो 2 इयर्स कथा कही कि 2 इयर्स भितर जो न्यू पोस्ट आप क्रिएट हेनी से एक्चुअली कौन एक्चुअली फैक्ट कौन एंड को पोस्ट आगे आसव एंड को पोस्ट टोटल गवर्नमेंट ही आपको अबोलीश कर दे। ओके, कंप्लीटली वैनिश कर दे से पोस्ट विषय में आम डिस्कसन करवा। तो चलतु बिना लेट कर स्टार्ट करवा। तो मन रखता आप जो गवर्नमेंट गवर्नमेंट ऑफ ओडिशा कही कि आप 2 इयर्स भितर कौन पोस्ट आसवनी। अच्छा, 2 इयर्स भितर कौन न्यू पोस्ट क्रिएट हेनी, न्यू पोस्ट क्रिएट हवा माने जोटा एक्जिस्टिंग पोस्ट अच्छी, जोटा एक्जिस्टिंग पोस्ट अच्छी जमी आप ओएमसी होगा जोटा कि आप ऑलरेडी फॉर्म फिलअप सरी, तो से एग्जाम आप 200% आप कंडक्ट करते परसेंट कर 200% कंडक्ट कर ओएमसी एग्जाम आप 200% कंडक्ट कर। अच्छा, तापर आप हाईकोर्ट एसओ, हाईकोर्ट एसओ मुझे भी कौन 200% आप आसो, हाईकोर्ट एसओ 200% आसो। अच्छा, मन रखता हाईकोर्ट एसओ जो पोस्ट अच्छी जो 180 पोस्ट सेटा ओडिशा गवर्नमेंट आप डिसाइड करनी। ओके, सेटा हाईकोर्ट जज डिसाइड करती, किए डिसाइड करती, हाईकोर्ट जज डिसाइड करती कि एंड मन रखता हाईकोर्ट ओडिशा गवर्नमेंट भितर बहुत आकाश पातल फरक, बुझेगा। तो हाईकोर्ट एसओ पर आप टेंशन नवा दरकार ना, हाईकोर्ट एसओ आप 200% आसो। ओके, हो पारे लेट हो पारे, बट 100% 200% आप हाईकोर्ट एसओ आसो, बुझिपाले। एंड जमी आप 180 पोस्ट थी आप 180 पोस्ट आसवा कथ आस, बुझिपाल। एंड 3 नंबर होती आपंकर ओपीएससी ओएस, ओएस आपंकर पदवी जो मैंने कहते चैनल 400, 500, 600, 800। ओके, भूली जातु से गुड़ा 100 बिलो आप पोस्ट आसो, 100 बिलो। एंड आप जो आप गवर्नमेंट जो गाइडलाइंस बाहर कर नोटिफिकेशन आस मीनस न्यू पोस्ट क्रिएट हेनी आप ठीक ठाक जब पढ़ी थे लिखाई इफ नेसेसिटी इज रिक्वायर्ड। ओके, लिखाई इफ नेसेसिटी इज रिक्वायर्ड मीनस जदि नेसेसिटी है से कौन करेंगे फाइनेंस मिनिस्टर को आपको कहे, कारण फाइनेंस मिनिस्टर हाथ में ही आम सब जिनस अच्छी, तो फाइनेंस मिनिस्टर को सेने कहे। फाइनेंस मिनिस्टर जदि आप देला आपको आसेंट देला तो आप कौन करेंगे से पोस्ट पर रिक्वायरमेंट हम क्रिएट हम, बट ओएसए एवं कौन सी रिक्वायरमेंट एवं ना, बट रिक्वायरमेंट आप आसो 2021 100% आसो 2021 बिलो 100 पोस्ट, 100 कि 100 रू बिलो पोस्ट आठ अधिक आशा आपतुन भी एंड करेंगे भी आम मूर्खामी, बुझिपाले। आठ आशा भी करेंगे 100 मुझे गेस कर 100 रू कम भी आसपा, बुझेगा। तो आठ के आशा मूर्खामी कम करेन कि 100 उपरे आसो जो मैंने कौन केवल कोर्स सेल करा कौन। एंड मन रखता जदि आपवर अच्छी जदि आपकी औकात अच्छी जदि से ये अच्छी डेडिकेशन अच्छी तो 100 पोस्ट भितर आप सिलेक्शन नहीं देखा, जदि 100 भितर आप सिलेक्शन नहीं पार ना तो जानवे आप पाठ पढ़ी किसी लाभ ही ना, बुझेगा। कौन सी लाभ ना एमती आप पढ़ुवे दौथे 200 पोस्ट बाहर भी आप क्लीयर करें पिलां कथ मत मो कथ कड़वा लगे, बट जो मैंने कड़वा लगे डिसीजन लेकिन पलैबे। ओके, मोर से किसी फरक पड़े, बट मन रखता 100 पोस्ट में जिते भी आसो जदि आप ट्रू निजे ठीक ठाक पढ़ुवे याडु साडु इनिट्यूट जॉन न करी जब आप सेल्फ स्टडी भी करूँ भी जो मैंने बट जो इनिट्यूट आपको आक्यूरेट पाठ पढ़ाऊँ तो से मैंने ही केवल सिलेक्शन नियंती। ओके, एंड कह कि बड़ बड़ इनिट्यूट से सहित ओएस पिला मीनस भितर कारबार थाए पैसा कारबार थाए से इनिट्यूट कि पिला सिलेक्शन हूँ कारण अलरेडी से भितर पैसा कारबार चलता है। ओके, यहाँ मुझे ट्रू फैक्ट कौन जिते बड़ बड़ इनिट्यूट आप ओएस पढ़ाऊँ ना भितर पैसा कारबार थाए कारबार चलता है सेलेक्ट हूँ एंड आगे शो करते आम इनिट्यूट एत पिला शो कर। ओके, तो से जिनस एवं पैसा कारबार जिनस एवं कंप्लीटली बंद करार अच्छे एंड किए बंद कर आपण बंद करेंगे किए बंद कर
ଆପଣଙ୍କ ହାତରେ ଅଛି, ଆପଣ ବନ୍ଦ କରିବେ। ଯେଉଁ ଇନଷ୍ଟିଚ୍ୟୁଟ୍ ପଇସା ଦେଇକି ସେମାନେ ପଇସା ସିଲେକ୍ସନ୍ କରାଉଛନ୍ତି ସେଗୁଡ଼ା ସବୁ ଆପଣଙ୍କ ହାତରେ, ଆପଣ ତାଙ୍କୁ ହିଁ ବନ୍ଦ କରିବେ। ଏବେ ଦେଖିବେ ସେଇ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଫ୍ଲାଇନ୍ କୋଶ୍ଚିନ୍ସ ବନ୍ଦ ହେଇଛି, ପିଲାମାନେ ପଇସା ଦେବେନି। ଦେଖିବେ ସେ ଇନଷ୍ଟିଚ୍ୟୁଟ୍ରୁ କୌଣସି ଗୋଟିଏ ପିଲା ବି ସିଲେକ୍ସନ୍ ହେବେନି। ମୁଁ ଆପଣଙ୍କୁ 100% ହଁ କେମିତି କହିବିନି, ଯେଉଁମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ଯେଉଁମାନେ ଇନବିଲ୍ଡ ସେମାନଙ୍କ ନଲେଜ୍ ଅଛି ସେଇମାନେ ସିଲେକ୍ସନ୍ ହେବେ। ହେଇପାରେ ସେମାନେ ବାଇ ଡିଫଲ୍ଟ ସେମାନେ ସେଇ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ବଟ୍ ଯେଉଁ ଆଗରୁ 10 ଜଣ 5 ଜଣ ସିଲେକ୍ସନ୍ ହେଉଥିଲେ, ସିଲେକ୍ସନ୍ ରେଟ୍ ପୁରା କମି ଆସିବ। ମୁଁ ଏବେ ଆପଣଙ୍କୁ ଲେଖିକି ଦେଉଛି, ଟ୍ରାଏ କରିକି ଦେଖିବେ। ଓକେ, 4 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଆର୍ଆଇ। ଆର୍ଆଇ ପୋଷ୍ଟ ଆଉ ଆସିବନି, ଭୁଲି ଯାଆନ୍ତୁ। ଓକେ, ଆର୍ଆଇ ପୋଷ୍ଟ ଆଉ ଆସିବନି, ରେଭିନ୍ୟୁ ଇନ୍ସପେକ୍ଟର ଭ୍ୟାନିସ୍। ଓକେ, ଆର୍ଆଇ ପୋଷ୍ଟ ଆସିବାର ଚାନ୍ସ ହିଁ ନାହିଁ, କାରଣ କେଉଁ ପୋଷ୍ଟ ସେମାନେ ରିକ୍ରୁଟମେଣ୍ଟ କରିବେ, ଯେଉଁ ପୋଷ୍ଟ ତାଙ୍କର ନେସେସିଟି ଅଛି। ହାଇକୋର୍ଟ ଏଇସ 100-200% ନେସେସିଟି, ସେକ୍ସନ୍ ଅଫିସର ହାଇକୋର୍ଟରେ ଦରକାର। ଆଣ୍ଡ ହାଇକୋର୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟଲି ଡିଫରେଣ୍ଟ, ତା ପାଇଁ ଆପଣ ବିଶ୍ୱାସ ମିନ୍ସ ଆପଣ ଓରି ହୁଅନ୍ତିନି। 5 ନମ୍ବର ହେଲା ସେକ୍ରେଟେରୀ ରୋଷେ 2021 ଲାଷ୍ଟକୁ ଯଦି ଆସିପାରେ ଆସିପାରେ, ବଟ୍ 2021 ନଭେମ୍ବର ଭିତରେ ଆପଣ ଏକ୍ସେପ୍ଟ କରନ୍ତୁନି, କାରଣ ନୋଟିଫିକେସନ୍ ଆସିବ, କେବେ ବି ଆପଣ ନୋଟିଫିକେସନ୍ ଆସିବାର ଚାନ୍ସ ହିଁ ନାହିଁ। ଓକେ, ମୁଁ ଏବେ ବି ଲେଖିଦେଉଛି, ଆପଣ ଭିଡ଼ିଓକୁ ସେଭ୍ କରିକି ରଖନ୍ତୁ, କେବେ ବି ଆସିବନି, ବୁଝିପାରିଲେ। ଆଣ୍ଡ ସବୁ ଇନଷ୍ଟିଚ୍ୟୁଟ୍ ମିନ୍ସ ଯେତିକ ଚ୍ୟାନେଲ୍ ଅଛନ୍ତି ମୋତେ ହିଁ ଫଲୋ କରୁଛନ୍ତି, ଏତିକି ମନେ ରଖନ୍ତୁ। ଆଣ୍ଡ ଏଗୁଡ଼ା ଯାହା କହୁଛି ସବୁ ଟ୍ରୁ ଫ୍ୟାକ୍ଟ କହୁଛି, ଆଣ୍ଡ ମୋତେ କହିବିନି ଆପଣଙ୍କୁ କେଉଁ ସୋର୍ସରେ, କାରଣ ମୁଁ ସୋର୍ସ ଆପଣଙ୍କ ଆଗରେ ଡିକ୍ଲେୟାର କରିପାରିବି। ସେକ୍ରେଟେରୀ ଏସ୍ଓ 2021 ଏପ୍ରିଲ ଆସିବାର ଥିଲା, ବଟ୍ ଆଉ ସେକ୍ରେଟେରୀ ଏସ୍ଓ ଆପଣଙ୍କର ଆସିବନି, ଯଦି ଆସିପାରେ 2021 ନଭେମ୍ବରରେ, ନହେଲେ 2021 ଆସିପାରେ। ଆଣ୍ଡ ଯେଉଁମାନେ କହୁଛନ୍ତି 177 ପୋଷ୍ଟ ଆପଣଙ୍କର ଯାଇଛି, ଆରେ ଭାଇ ସେ ସାଙ୍କ୍ସନ୍ ହେଇନି, ମନେ ରଖିଥାନ୍ତୁ। 177 ପୋଷ୍ଟ ସାଙ୍କ୍ସନ୍ ହେଇନି, ଜଷ୍ଟ ଖାଲି ଅଫିସକୁ ଯାଇଛି, ସେମାନେ ରଦ୍ଦ କରିଦେଇପାରିବେ। ଓକେ, ଆପଣ ଯଦି ଏତିକି ନଲେଜ୍ ନାହିଁ, ଆପଣ କୋର୍ସ ସେଲ୍ କରିବାକୁ ଚାହୁଁଛନ୍ତି, ସେମିତି କିଛି ନାହିଁ। ଓକେ, ତ ସେଲ୍ କରିପାରନ୍ତି। ତ 177 ଯେଉଁ ପୋଷ୍ଟ ଯାଇଛି, ଇଏ ସାଙ୍କ୍ସନ୍ ଆପଣଙ୍କର ହେଇନି, କ'ଣ ହେଇନି, ସାଙ୍କ୍ସନ୍ ହେଇନି, ଇଏ ଜଷ୍ଟ ଖାଲି ନୋଟିଫିକେସନ୍ ଯାଇଛି, ଆକୁ ରଦ୍ଦ ହେଇଯିବ। ଇଏ ରଦ୍ଦ ହେଇସାରିଛି ଅଲରେଡ଼ି, ଇଏ 177 ପୋଷ୍ଟ ଆସିବନି 2021, ଆପଣ ଆଶା ହିଁ ନାହିଁ, ବୁଝିପାରିଲେ। 6 ନମ୍ବର ପୋଷ୍ଟ ହେଉଛି, 6 ନମ୍ବର ହେଉଛି ଆପଣଙ୍କର ଯାହା ବି ଓଡ଼ିଶା ଏସ୍ଏସ୍ସି ଆଣ୍ଡ ଜୁନିୟର କ୍ଲର୍କ, ମିନ୍ସ ଯାହା ବି ଆପଣଙ୍କର ଓଡ଼ିଶା ଏସ୍ଏସ୍ସିରେ ଯେମିତି ହେଲା ଆପଣ କମର୍ସିଆଲ ଟ୍ୟାକ୍ସ ଆସୁଛନ୍ତି, ସେଗୁଡ଼ା ସବୁ ରଥ, ସେ ପୋଷ୍ଟ ଆଉ ବାହାରିବାର ଚାନ୍ସ ହିଁ ନାହିଁ। ଓକେ, ଓଡ଼ିଶା ଏସ୍ଏସ୍ସି ଓଏସ୍ଏସ୍ସିରେ ଯାହା ବି ଏକ୍ଜାମ୍ କରୁଛି, ସେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରିବାର ନାହିଁ, ବୁଝିପାରିଲେ। ଆଣ୍ଡ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି, ଯେଉଁ ହାଇକୋର୍ଟ ଏସ୍ଓ ଆପଣ ଯେଉଁ ଖୁସି ହେଉଥିଲେ 120 ମିନିଟ୍ସ ମିଳିବ, ଆକୁ ଭୁଲି ଯାଆନ୍ତୁ। ସେମାନେ ଚାହିଁବେ କି ଯେତେ ଯେତେ କମ୍ ପିଲା ଆପଣଙ୍କ ରିକ୍ରୁଟମେଣ୍ଟ ହୁଅନ୍ତୁ, ଯେତେ ଯେତେ କମ୍ ପିଲା ଆସି ଇଣ୍ଟରଭ୍ୟୁ ଦିଅନ୍ତୁ। ତ ମନେ ରଖିଥାନ୍ତୁ, ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଅଫ୍ଲାଇନ୍ ଏକ୍ଜାମିନେସନ୍ର କୌଣସି ଚାନ୍ସ ନାହିଁ। 120 ମିନିଟ୍ସ ଯେଉଁ ଆପଣଙ୍କୁ ମିଳୁଥିଲା, ଆପଣଙ୍କୁ 1 ଆୱାର୍ ମିଳିବ, ମନେ ରଖିଥାନ୍ତୁ, ଟାଇମ୍ କମିବ। ଓକେ, ଆପଣ ଦେଖିବେ ଟାଇମ୍ କମିବ, 120 ମିନିଟ୍ସ ଆଉ ରହିବନି, ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଅନଲାଇନ୍ ଏକ୍ଜାମ୍ ଏବେଠୁ ପ୍ରାକ୍ଟିସ୍ କରନ୍ତୁ, କାରଣ ଅନଲାଇନ୍ ଏକ୍ଜାମ୍ ଦେବା ଡିଫିକଲ୍ଟ। ଓକେ, କେଉଁମାନେ ପାଇବେ, ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଉଥିବେ ସେମାନେ ହିଁ କେବଳ ପ୍ରାକ୍ଟିସ୍ ଥିବ, ଏମିତି ଭାବନ୍ତୁ ଅନଲାଇନ୍ ଏକ୍ଜାମ୍ ଦେଲେ ଆପଣ ସବୁ କରିପକେଇବେ, କେଞ୍ଚି ପକେଇବେ, ସେଗୁଡ଼ା କିଛି ନୁହେଁ, ଭୁଲ ଧାରଣା, ବୁଝିପାରିଲେ। ଇଏ ହେଲା ସବୁ ପୋଷ୍ଟ। ଓକେ, ଓଏମ୍ସି ଆସିବ, ହାଇକୋର୍ଟ ଆସିବ, ଓବିସି ଏସ୍ଓ 70-30% ଚାନ୍ସ ଅଛି, ମୁଁ କହିପାରିବିନି 100% ଚାନ୍ସ, 70-30% ଚାନ୍ସ ଅଛି 2021 ଜାନୁଆରୀରେ ପୋଷ୍ଟ ଆସିପାରେ, ଯଦି ନେସେସିଟି ପଡ଼ିଲା ପୋଲିସ ମାନଙ୍କର, ଯଦି ନହେଲା 2021 ଲାଷ୍ଟକୁ ଆପଣ ଏକ୍ଜାମ୍ ଆପଣ କର। ବଟ୍ ମୁଁ ଆପଣ ଆଶା କରିବି ହାଇକୋର୍ଟ ଏସ୍ଓ ଆପଣଙ୍କର 200 ପୋଷ୍ଟ ଆସିବ। ଆଣ୍ଡ ମନେ ରଖିଥାନ୍ତୁ, ହାଇକୋର୍ଟ ଏସ୍ଓ ଏତେ ପୋଷ୍ଟ ଆପଣଙ୍କର ବାତିଲ ହୋଇଗଲା, ଆଉ ମାନେ କମ୍ପିଟିସନ୍ କେଉଁ ଲେବୁଲର ରହିବ, ଆଣ୍ଡ କଟ୍ ଅଫ୍ ଆପଣଙ୍କର କେଉଁ ଲେବୁଲର ରହିବ। ଏସ୍ଏସ୍ସି ସିଜିଏଲ୍ କଟ୍ ଅଫ୍ ଦେଖିଥିବେ, 147 ପ୍ଲସ୍ କଟ୍ ଅଫ୍ ଯାଇଛି, ମନେ ରଖିଥାନ୍ତୁ। କେଉଁ ଲେବୁଲର ଏକ୍ଜାମ୍ କରୁଛି, ଆଣ୍ଡ କେଉଁ ଲେବୁଲ କୋଶ୍ଚିନ୍ସ ପଡ଼ୁଛି, ଆଣ୍ଡ କଟ୍ ଅଫ୍ କେତେ ଯାଉଛି, ବୁଝିପାରିଲା। 147 ଛୋଟ କଟ୍ ଅଫ୍ ନୁହେଁ। ସିମିଲାର୍ଲି ଓଏସ୍ବି ଆପଣଙ୍କର, ଆଣ୍ଡ ଓଏମ୍ସି ଯେଉଁମାନେ କହୁଛନ୍ତି ଓଏମ୍ସିରେ 100-30 ରଖିଲେ ପାସ୍, ଏଗୁଡ଼ା ସବୁ ଫାଲତୁ କଥା, କଟ୍ ଅଫ୍ ବହୁତ ହାଇ ଯିବ। ଓକେ, ବହୁତ ହାଇ ଯିବ କଟ୍ ଅଫ୍, ଆଣ୍ଡ ସେମାନେ ଚାହିଁବେ କରୋନା ଭାଇରସ୍ ପାଇଁ କେତେ କମ୍ ପିଲା ଆପଣଙ୍କର ଆସିକି ଏକ୍ଜାମ୍ ଦେଇପାରିବେ। ମନେ ରଖିଥାନ୍ତୁ, ସେମାନେ ଭିଡ଼ ଜମାଇବାକୁ ଚାହାନ୍ତିନି, ସେଇ ଅନୁସାରେ ସେ କଟ୍ ଅଫ୍ ବଢ଼େଇଦେବେ। ଯଦି ଆପଣ ସେତିକି ପ୍ରାକ୍ଟିସ୍ କରିଥିବେ, ଆଣ୍ଡ ଆପଣ ସଠିକ୍ ଗାଇଡ଼ଲାଇନ୍ସରେ ଆପଣ ଏକ୍ଜାମ୍ ଦେଉଥିବେ, ସେଇମାନେ କ୍ଲିୟର କରିପାରିବେ। ମୁଁ କହୁନି କି ସେଲ୍ଫ ଷ୍ଟଡିରେ ଲୋକ କ୍ଲିୟର କରିପାରିବେନି, ବଟ୍ ସେଲ୍ଫ ଷ୍ଟଡିରେ ଏବେ ଆଶା ବହୁତ କମ୍ ହେଇଗଲାଣି। ଓକେ, ଯେଉଁମାନେ ସେଲ୍ଫ ଷ୍ଟଡି କରୁଛନ୍ତି ଆଶା ବହୁତ କମ୍। ଓକେ, କାରଣ ସେମାନେ ଟ୍ରିକ୍ ଜାଣିନଥାନ୍ତି, ଏମିତି ନାହିଁ କି ସବୁ ଟ୍ରିକ୍ ୟୁଟ୍ୟୁବ୍ରେ ସବୁ ଟ୍ରିକ୍ ମିଳିଯାଉଛି। ଓକେ, ତ ମନେ ରଖିଥାନ୍ତୁ, ଗୋଟେ ପିଲା ଯଦି ଗୋଟେ ମ୍ୟାଥ୍କୁ 5 ସେକେଣ୍ଡ ସଲ୍ଭ କରୁଛି, ଯଦି ଜଣେ 50 ସେକେଣ୍ଡ ସଲ୍ଭ କରୁଛି, ଆକାଶ ପାତ୍ର ଭିତରେ ଡିଫରେନ୍ସ, ବୁଝିପାରିଲେ। ତ ସେଲ୍ଫ ଷ୍ଟଡିରେ ବହୁତ କମ୍ ଚାନ୍ସ, ଓକେ, ବହୁତ କମ୍ ଚାନ୍ସ ଆପଣଙ୍କର ସିଲେକ୍ସନ୍ ନେବାର। ଯଦି କୌଣସି ଭଲ ଇନଷ୍ଟିଚ୍ୟୁଟ୍ ଜାଣୁଛନ୍ତି, ଯେଉଁମାନେ ଆକ୍ଚୁଆଲି ପଢ଼ାଉଛନ୍ତି, ସେଠି ଜଏନ୍ କରିପାରନ୍ତି। ଯଦି ଆପଣ ଚାହୁଁଛନ୍ତି ପଇସା ନାହିଁ, ତ ସେଲ୍ଫ ଷ୍ଟଡି କରନ୍ତୁ କରନ୍ତୁ, ଯେଉଁମାନେ ୟୁଟ୍ୟୁବ୍ରେ ପଢ଼ାଉଛନ୍ତି ତାଙ୍କୁ ଗୋଟେ ଦେଖିକି ଆପଣ ଫଲୋ କରି ପଢ଼େଇ ପାରିବେ, ବୁଝିହେଲା। ଓକେ, ଇଏ ହେଲା ଆପଣଙ୍କର କୋର୍ସ, ଆଣ୍ଡ ଇଏ ହେଲା ଆପଣଙ୍କର ଏତିକି ପୋଷ୍ଟ ଆସିବ, ଆଉ କୌଣସି ଆଉ ଆଶା କରନ୍ତି। ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏସ୍ଏସ୍ସି ସିଜିଏଲ୍, ହଁ, ଏବେ ଦେଖିବେ କୌଣସି ପିଲା ଡିମୋଟିଭେଟ୍ ହେବେନି, କୌଣସି ପିଲା ଡିମୋଟିଭେଟ୍ ହେବେନି, କାହିଁକି ହେବେନି ଡିମୋଟିଭେଟ୍, ମନେ ରଖିଥାନ୍ତୁ। ମୁଁ ଆପଣଙ୍କୁ କହୁଛି, ଆମର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରେ ଗୋଟେ ମୁଁ ଆସୁ ମାନେ ମୋର ଜଣେ ଆସୁଛି ନ୍ୟୁଜ୍ ଚ୍ୟାନେଲ୍ରେ,
ଏଇ ସରକାର ବିରୁଦ୍ଧରେ ଯେମିତି ଦୁଇ ବର୍ଷ ପାଇଁ ହେଉଛି, ଆପଣଙ୍କୁ ପହରଦିନ କି ତା ପରଦିନ ଆପଣଙ୍କୁ ନ୍ୟୁଜ୍ ମିଳିଯିବ। ମୁଁ ଆପଣଙ୍କୁ ପୋଷ୍ଟ କରିଦେବି ସେ ନ୍ୟୁଜ୍ ଚ୍ୟାନେଲ ଦେଖିବେ, ବହୁତ ପିଲାଙ୍କ ସହିତ ସେ ଚ୍ୟାନେଲକୁ ସେୟାର କରିବେ। ସେୟାର କଲେ ହିଁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ, କାରଣ ଗୋଟେ ତର୍କ ବିତର୍କ ଚାଲିଛି କି କାହିଁକି ଦୁଇ ବର୍ଷ ହେଲା ଆପଣଙ୍କର ପୋଷ୍ଟ ରହୁଛି, କୁଆଡ଼େ ପଇସା ଯାଉଛି, ସବୁ ତର୍କ ବିତର୍କ ଚାଲିବ। ଯେମିତି ଖୋଲା କଥା ହେଲା HRTV ଓଡ଼ିଆ ଗୋଟେ ନ୍ୟୁଜ୍ ଚ୍ୟାନେଲ ଅଛି, ୱେବ୍ ନ୍ୟୁଜ୍ ଚ୍ୟାନେଲ, ତ ସେଥିରେ ଚାଲିବ, ତ ଆପଣ ତାକୁ ସେୟାର କରିବେ, ଓକେ, ଯାହାଦ୍ୱାରା ଆପଣଙ୍କର ବେନିଫିସିଆଲ ଆପଣଙ୍କ ବେନିଫିଟ୍ ହେବେ, ଆମର କିଛି ଅସୁବିଧା ନାହିଁ। ଆଚ୍ଛା, ବହୁତ ପିଲା ଅଛନ୍ତି ଡିମୋଟିଭେଟ୍ ହେଉଛନ୍ତି। ଆଚ୍ଛା, ଡିମୋଟିଭେଟ୍ ହେବାର କିଛି ନାହିଁ। ଯେଉଁମାନଙ୍କ ବିଲୋ ଏଜ୍ 30 ଇୟର୍ସ, ଯେଉଁମାନେ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ଯେଉଁମାନଙ୍କର ଏଜ୍ 30 ଇୟର୍ସ, ମୁଭ୍ ଟୁ ବ୍ୟାଙ୍କିଂ ସେକ୍ଟର ଆଣ୍ଡ SSC ସେକ୍ଟର, ମୁଭ୍ ଟୁ ବ୍ୟାଙ୍କିଂ ଆଣ୍ଡ SSC, ଆଣ୍ଡ SSC ବି ଭାବନ୍ତୁନି, ଆପଣଙ୍କ ଛୋଟ ଏକ୍ଜାମ୍ ହେବ। ଆଗରୁ 8000 ପୋଷ୍ଟ ଆସୁଥିଲା, ଏବେ ମିନିମମ୍ 6000 ପୋଷ୍ଟ ଆପଣଙ୍କର ଆସିବ। ଆଣ୍ଡ 6000 ଭିତରେ କେତେ ପିଲା ଆପଣଙ୍କର କଟ୍ ଅଫ୍, ମିନ୍ସ କେତେ ହାଇ ଲେବୁଲ ଟପ୍ ଲେବୁଲ ପିଲା ଆପଣ ଏକ୍ଜାମ୍ ଦେବେ ଆପଣ ଭାବୁଥିବେ, ବଟ୍ ମୁଁ ଆପଣଙ୍କୁ ଡିମୋଟିଭେଟ୍ କରିବାର ଚାନ୍ସ ନାହିଁ। ଆପଣ ବ୍ୟାଙ୍କିଂ ଆଣ୍ଡ SSC CGL ହେଉ କି RRB NTPC ହେଉ, ଯେଉଁ 30 ଇୟର୍ସ ଯେତିକ ଏଜ୍ ବାହାରୁଛି ଆପଣଙ୍କର ଏକ୍ଜାମ୍, ସେଠି ବି ଆପଣଙ୍କୁ ଆପ୍ଲାଏ କରନ୍ତୁ। ଓକେ, ମୁଁ କହୁନି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା କମ୍ପ୍ଲିଟ୍ ଛାଡ଼ି ଦିଅନ୍ତୁ, ସେଠି ବି ଆପଣଙ୍କୁ ମୁଭ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବେନିଫିସିଆଲ ମିଳିବ, ଆପଣ ଭଲ ଭଲ ଚାକିରି କରି ଆପଣଙ୍କୁ ପାଇବେ। ଯଦି ଆପଣଙ୍କୁ ଏମିତି ଗଭର୍ଣ୍ଣମେଣ୍ଟକୁ RI-FRI ପୋଷ୍ଟ ଆଉ ବାହାରିବନି, ଆପଣ ସେ ଭୁଲି ଯାଆନ୍ତୁ, ସେଗୁଡ଼ା ବାହାରିବ। SI ସବ୍ଇନ୍ସପେକ୍ଟର ପୋଷ୍ଟ ବି ବାହାରିବାର ମୋର ଚାନ୍ସ ହିଁ ନାହିଁ, ବୁଝିପାରିଲେ। ତ ଭୁଲି ଯାଆନ୍ତୁ, କେବଳ ହାଇକୋର୍ଟ ଏସ୍ଓ ହିଁ ଆପଣଙ୍କର ଆଶା ଅଛି, ଯେଉଁଟା ମୁଁ କହିଛି 100% ସେ ପୋଷ୍ଟ ଆପଣଙ୍କୁ ବାହାରିବ ହାଇକୋର୍ଟ ଏସ୍ଓ ଆଣ୍ଡ ଆପଣଙ୍କ OPSC ଓସ୍ଓ। ଯଦି ବି ବାହାରିବ 70-30% ଚାନ୍ସ ଅଛି, ବଟ୍ ବାହାରିବାର ଚାନ୍ସ ଅଛି, ବଟ୍ ବହୁତ କମ୍ ଚାନ୍ସ ଅଛି। ବଟ୍ ଯଦି ବାହାରିବ 100 below or 100, ଓକେ, ଆଉ ଉପରୁ ସେ କେବେ ବି ଆପଣଙ୍କ ରିକ୍ୱାରମେଣ୍ଟ କରିବେନି, ଏଇଟା ଅସମ୍ଭବ କଥା। ଯେଉଁମାନେ କହୁଛନ୍ତି ଚ୍ୟାନେଲ, ସେ ସବୁ ଫାଲତୁ କଥା ଆପଣଙ୍କୁ କହୁଛନ୍ତି। ଓକେ, ମୁଁ କମ୍ପ୍ଲିଟଲି ଟ୍ରୁ ଫ୍ୟାକ୍ଟ ଆପଣଙ୍କୁ କହିଦେଲି। ତ ଅନ୍ୟ ସେକ୍ଟରକୁ ଆପଣ ମୁଭ୍ କରିପାରିବେ, ଡିମୋଟିଭେଟ୍ ହେବାର କୌଣସି ଅଭ୍ୟାସ ନାହିଁ। ଜୀବନ ଏଇଠି ସରିନି କି ଚାକିରି ପାଇଗଲେ ଆପଣ ବହୁତ ମିନ୍ସ ବଡ଼ କିଛି କରିଦେବେ, ସେମିତି ନାହିଁ। ବିଜନେସ୍ ବି ଅଛି, ବିଜନେସ୍ କରିପାରିବେ, ନହେଲେ ବ୍ୟାଙ୍କିଂ SSC CGL ଯେଉଁମାନେ ମୁଭ୍ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କିଂ SSC CGL କି NTPC ଅଲଗା ସବୁ ଏକ୍ଜାମ୍ ଆପଣଙ୍କୁ ମୁଭ୍ କରନ୍ତୁ, ଆଣ୍ଡ ଡିମୋଟିଭେଟ୍ ହେବେନି। ଓକେ, କେବେ ବି ଆପଣ ଡିମୋଟିଭେଟ୍ ହେବେନି, ଡିମୋଟିଭେଟ୍ ହେଲେ ଆପଣଙ୍କ ହାରାସ କମିଯିବ, ତ ସେମିତି ନାହିଁ। ତ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ହାଇକୋର୍ଟ ଏସ୍ ପାଇଁ, ଜିନ୍ ଯାନ ଲଗାଇ ଦିଅନ୍ତୁ ଯଦି କୌଣସି ଆପଣଙ୍କୁ ସାଲାରୀ ଜବ୍ କରିବାର ଅଛି। ଓକେ, ତ ଥ୍ୟାଙ୍କ ୟୁ ଭେରି ମଚ୍, ଛୋଟ ଇନଫର୍ମେସନ୍ ଦେବାର ଥିଲା। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଥ୍ୟାଙ୍କ ୟୁ।